କୁଏତ ଅଗ୍ନିକାଣ୍ଡରେ ମୃତ୍ୟୁ ଘଟିଥିବା 45 ଭାରତୀୟଙ୍କ ମୃତଦେହ ଭାରତକୁ ଅଣାଯାଉଛି। ତେବେ ଏଥିରେ ଦୁଇ ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। ମୃତକ ଦୁଇ ଓଡ଼ିଆ ହେଉଛନ୍ତି ସନ୍ତୋଷ ଗୌଡ଼ ଏବଂ ମହମ୍ମଦ ଜହୁର। ଜହୁରଙ୍କ ଘର କଟକ ଜିଲ୍ଲା ତିଗିରିଆରେ ଏବଂ ମୃତକଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏ ଭୟାବହ ଅଗ୍ନିକାଣ୍ଡରେ ମୋଟ 49 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେଥିରେ 45 ଜଣ ଭାରତୀୟ ଅଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି କେରଳର 23 ଜଣ, 7 ଜଣ ତାମିଲନାଡୁର ଏବଂ ଆନ୍ଧ୍ରର 2 ଜଣ, ବିହାର, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶର ଜଣେ ଲେଖାଏଁ ଅଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ସୁପର ହରକ୍ୟୁଲେସ୍ ଯୋଗେ ଅଣାଯାଇଥିବା ମୃତଦେହ ସବୁ କୋଚିନ୍ ବିମାନ ବନ୍ଦରରେ ପହଞ୍ଚିବ। ମୃତକଙ୍କ ମଧ୍ୟରୁ ଅଧିକାଂଶ କୁଏତର ଏନ୍ବିଟିସି କମ୍ପାନୀରେ କାମ କରୁଥିଲେ। କମ୍ପାନୀ ତରଫରୁ ଦିଆଯାଇଥିବା ବିଲ୍ଡିଂରେ ଶ୍ରମିକମାନେ ରହୁଥିଲେ। ସେହିଠାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା ଏବଂ ସର୍ଟ ସର୍କିଟ୍ ଯୋଗୁଁ ବିଲ୍ଡିଂରେ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ କେବଳ ଶ୍ରମିକ ନୁହନ୍ତି, ଆକାଉଣ୍ଟାଣ୍ଟ, ଇଞ୍ଜିନିୟର, ବୟସ୍କ ଏବଂ ଯୁବକ ରହିଛନ୍ତି।